ସମ୍ବଲପୁର ଲୋକସଭାର ବିଜେଡି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କୁ କୁଚିଣ୍ଡାରେ ଜୋରଦାର ବିରୋଧ। କୁଚିଣ୍ଡାରେ ଏକ ଦଳୀୟ କାର୍ଯ୍ୟକ୍ରମରେ ବବିଙ୍କୁ ଜୋରଦାର ବିରୋଧର ସାମ୍ନା ହେବାକୁ ପଡ଼ିଛି। ବବିଙ୍କୁ ବିରୋଧ କରିଛନ୍ତି ବର୍ତ୍ତମାନର ବିଧାୟକ ଥିବା କିଶୋର ନାୟକ ସମର୍ଥକ। ତେବେ ଏଥର କିଶୋରଙ୍କ ଟିକେଟ୍ କାଟି ରାଜେନ୍ଦ୍ର ଛତ୍ରିଆଙ୍କୁ କୁଚିଣ୍ଡାରୁ ପ୍ରାର୍ଥୀ କରିଛି ବିଜେଡି। ଆଉ ଏହାକୁ ବିରୋଧ କରି ବବିଙ୍କ ସଭାରେ କିଶୋର ନାୟକ ଜିନ୍ଦାବାଦ ସ୍ଲୋଗାନ ଦେଇ ଜୋରଦାର ପ୍ରତିବାଦ କରିଛନ୍ତି। ତେବେ ଏଥର ବିଜେଡି ପ୍ରାର୍ଥୀ ହୋଇଥିବା ରାଜେନ୍ଦ୍ର ଛତ୍ରିଆ 2009ରେ କଂଗ୍ରେସ ଟିକେଟ୍ରେ ଲଢ଼ି ବିଧାୟକ ହୋଇଥିଲେ। 2014 ନିର୍ବାଚନରେ ସେ ତୃତୀୟ ସ୍ଥାନକୁ ଖସି ଆସିଥିଲେ। ଆଉ 2019 ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିନଥିଲେ। ଆଉ ନିକଟରେ ସେ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ଆଉ ବିଜେଡି ଯୋଗ ଦେଉ ଦେଉ ଦଳ ତାଙ୍କୁ କୁଚିଡ଼ା ଟିକେଟ୍ ଦେଇଥିଲା, ଯାହାକୁ ବର୍ତ୍ତମାନ ବିଜେଡି ବିଧାୟକ କିଶୋର ନାୟକ ଗୋଷ୍ଠୀ ଜୋରଦାର ବିରୋଧ କରିଛନ୍ତି। କିଶୋର ନାୟକ ଟିକେଟ୍ କଟିଥିବା ଯୋଗୁଁ ସାଂସଦ ପ୍ରାର୍ଥୀ ବବିଙ୍କ ସଭାରେ ଏହାର ପ୍ରତିଫଳନ ଦେଖିବାକୁ ମିଳିଛି। ବବି କିଶୋରଙ୍କ ଗୋଷ୍ଠୀକୁ ମନାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇ ଚାଲିଯାଇଥିଲେ। ତେବେ ଆଗକୁ ନିର୍ବାଚନ ଥିବାବେଳେ କିଶୋରଙ୍କ ଗୋଷ୍ଠୀକୁ ଦଳ ମ୍ୟାନେଜ୍ କରିପାରୁଛି ନା ନାହିଁ, ତାହାର ଉପରେ ସମସ୍ତଙ୍କ ନଜର ରହିଛି। ଆଉ ଯଦି ଦଳ ଏଥିରେ ସଫଳ ନହୁଏ, ତାହେଲେ ଉଭୟ ରାଜେନ୍ଦ୍ର ଛତ୍ରିଆ ଓ ବବି ଦାସ ନିର୍ବାଚନର ବଡ଼ କ୍ଷତି ସହିବେ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ। ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।